ଅର୍ଗସ୍ ଟିଭି ଓ ପଣ୍ଡା ଟ୍ରାଭେଲ୍ସ ଅନୁକୂଲରେ ଆରମ୍ଭ ହୋଇଥିବା କ୍ୱିଜ୍ କମ୍ପିଟିସନ୍ ରଥଯାତ୍ରା ଅବସରରେ ତାକୁ ନେଇକି ଅଧରପଣା ଦିବସ ଅବସରରେ ତାର ସଠିକ୍ ଯେହେତୁ ପ୍ରଶ୍ନପତ୍ର ବିଭିନ୍ନ ପ୍ରଶ୍ନ ଯାଇଥିଲେ ତା ଭିତରେ କଟକ ମାଛ ବଜାର ଶ୍ରୀକାନ୍ତ ବେହେରା ଯିଏକି ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ସେ ଦେବା ପରେ ସେ ଆମର ଏହି କ୍ୱିଜ୍ କମ୍ପିଟିସନ୍ରେ ବା ଏହି କ୍ୱିଜ୍ ପ୍ରତିଯୋଗିତାରେ ସେ ବିଜୟୀ ହେଉଛନ୍ତି। ସେଥିପାଇଁ ତାଙ୍କୁ ଅର୍ଗସ୍ ପକ୍ଷରୁ ଯେଉଁ ଗିଫ୍ଟ ବା ଉପହାର ମଧ୍ୟ ଦିଆଯାଇଛି ଏବଂ ଅର୍ଗସ୍ ଓ ପଣ୍ଡା ଟ୍ରାଭେଲ୍ର ମିଳିତ ଉଦ୍ୟମରେ ଯେଉଁ କ୍ୱିଜ୍ କମ୍ପିଟିସନ୍ ହୋଇଥିଲା ସେହି ଆଧାରରେ ସେ ୱିନର୍ ହୋଇଥିଲେ ଏବଂ ତାଙ୍କୁ ଆମେ ସେ ଉପହାର ମଧ୍ୟ ଦେଇଛୁ। ତାଙ୍କଠୁ ପ୍ରତିକ୍ରିୟା ନେବା ଯେଉଁ ଅର୍ଗସ୍ ଚ୍ୟାନେଲ୍ ଯେତେବେଳେ ଆପଣ ଦେଖିବା ଆରମ୍ଭ କଲେ ଏ ଯେଉଁ ରଥଯାତ୍ରା ଅବସରରେ କେମିତି ଆପଣ ମାନେ ଅନୁଭବ ହେଲା ଆଉ ଆନ୍ସର୍ କେମିତି ଦେଲେ କେମିତି କିପରି ଭାବରେ ଆପଣଙ୍କୁ ସେ ନାଇଁ ରଥଯାତ୍ରା ମୁଁ ସେଦିନ ଛୁଟି ଥିଲା ସେଦିନ ମୁଁ ଦେଖୁଥିଲି ମୋତେ ଭଲ ଲାଗେ ରଥଯାତ୍ରା ଦେଖିବାକୁ ମୁଁ ଦେଖୁଥିଲି। ତା'ପରେ ଅର୍ଗସ୍ ଚ୍ୟାନେଲ୍ ଏମିତି ସବୁ ଦେଇଛି କୋଶ୍ଚିନ୍ କୁଇଜ୍ କମ୍ପିଟିସନ୍ କରିବ ବହୁତ ଇଣ୍ଟରେଷ୍ଟ ହେଲା। ମୁଁ କୁଇଜ୍ ଦୁଇ ତିନିଟା ଦେଲି ମୋର ସୁନାବେଶରୁ ମୁଁ ଷ୍ଟାର୍ଟ କରିଥିଲି ସୁନାବେଶରେ କୁଇଜ୍ କମ୍ପିଟିସନ୍ ଭାଗ ନେଇଥିଲି ସେଇଟା ହେଲା। ତା'ପରେ ଏଇଟା ତା ପରଦିନ ଏଇଟା ଯେଉଁ ହେଲା ଆମ ଅଧରପଣାର ତା ଦେହରେ ମୁଁ ନେଲି ଦେଖିଲାଠୁ ମାନେ ମୁଁ ଯେମିତି ଦେଖିଲି ମୋ ନା ସିଲେକ୍ସନ୍ ଅଛି ଫୋନ୍ କଲା ହେଲା ମୁଁ ବହୁତ ଖୁସି ହେଲି। ମୁଁ ଜାଣିନଥିଲି ମୁଁ ସମସ୍ତେ ମୋ ଇଏଟା ସିଲେକ୍ଟ ହେଇଛି ସେଥିପାଇଁ ଅଧରପଣା ଯେଉଁ ରହିଥିଲା ଆପଣଙ୍କୁ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ କେମିତି ମାନେ ଅନୁଭବ ହେଲା କେମିତି ସବୁ ଆପଣ ପୂର୍ବରୁ ସବୁ ଜାଣିଥିଲେ ନା ପରେ ଆପଣ ସବୁ କମ୍ପିଟିସନ୍ ମୁଁ ସବୁ ବର୍ଷ ଦେଖେ ରଥଯାତ୍ରା କାହିଁକିନା ଦୁଇ ବର୍ଷ ମୁଁ ପ୍ରାୟ ପୁରୀ ମୁଁ ଯାଏ ପୁରୀ ତ ଦୁଇ ତିନି ବର୍ଷ ହେଲା ଇଏ ନା ତାହେଲେ ଆମେ ଘରେ ବସିକି ଦେଖୁଥିଲି ତାହେଲେ ମୁଁ କହିଛି ମୁଁ ଟିକେ ଟିକେ କିଛି ଜାଣିଛି ସେଇ ଇଏରେ ମୁଁ ଯେତେବେଳେ ଦେଖିବା ଟ୍ରାଏ କରିବା ଉପହାର ଥିଲା ମୋ ତରଫରୁ କିନ୍ତୁ ଏଇ ଉପହାର ପାଇଲା ପରେ କେତେ କ'ଣ ଖୁସି ହେବ ଖୁସି ତ ଲାଗୁଛି ଯାହା କୁଇଜ୍ କ'ଣ ଯାହା ଜିତେ ଯେଉଁ ହେଲେ ବି ଆମେ ଯେଉଁ ପ୍ରାଇସ୍ଟା ଜିତିଲ ବହୁତ ଖୁସି ହେଲି। ଆମ ସହିତ ଥିଲେ ଶ୍ରୀକାନ୍ତ ବେହେରା କଟକ ମାଛ ବଜାର ଯିଏକି ଆମର ଯେଉଁ କ୍ୱିଜ୍ କମ୍ପିଟିସନ୍ ହୋଇଥିଲା ରଥଯାତ୍ରା ଅବସରରେ ଅଧରପଣାରେ ସେ ଏକ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ଯାହାକି ତାଙ୍କୁ ଆଜି ସେ ଛୋଟିଆ ଉପହାର ମଧ୍ୟ ଦିଆଯାଇଛି ଅର୍ଗସ୍ ଓ ପଣ୍ଡା ଟ୍ରାଭେଲ୍ ଆନୁକୂଲ୍ୟର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଏଥିପରେ କେଉଁଠି ନା କେଉଁଠି ଦର୍ଶକମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ହୋଇଛି ଯେହେତୁ ରଥଯାତ୍ରା ଅବସରରେ ସମସ୍ତେ ରଥଯାତ୍ରା ଦେଖୁଥିଲେ ବିଭିନ୍ନ ଚ୍ୟାନେଲ୍ରେ ଯେହେତୁ ଆମେ ଅର୍ଗସ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ରଥଯାତ୍ରାର ସିଧା ପ୍ରସାରଣ କରିଥିଲୁ ବିଭିନ୍ନ କ୍ୱିଜ୍ କମ୍ପିଟିସନ୍ ମଧ୍ୟ ଥିଲା ଲୋକମାନେ ଏଥିରେ ଭାଗ ନେଇଥିଲେ ଏବଂ ଯେହେତୁ ଲୋକମାନେ ବା ଖାସ କରିକି ଦର୍ଶକମାନଙ୍କୁ ଯେହେତୁ ଏ ଉପହାର ବର୍ତ୍ତମାନ ମିଳିଛି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ ଅର୍ଗସ୍ ନ୍ୟୁଜ୍।